ଜାଗା ଗୁଟେ ଜମା ନାହିଁ ଇନ୍ଦ୍ରାବାସ ଘର ଖଣ୍ଡେ ନାହିଁ କେତେ ଦୌଡ଼ି ଦୌଡ଼ି ଅଫିସ ଅଫିସ ଜୀବନ ଗଲାଣି କହିବାରି ଶୁଣିବ ମୋର ରହିବାରି ଶୁଣିବ ମୋର ଚର ବାବୁଙ୍କ ଚରଣେ ଜୁହାର କରୁଅଛି ଅଙ୍ଗ ମୁହିଁ ଏ କଲେ ଚର ବାବୁ ମୋର ଗୁହାରି କଲେ ଚର ବାବୁ ମୋର ଗୁହାରି ଶୁଣିବ ତଇ ରଗଡ଼ି ଗାଁରେ ମୋହରି ଘର ମାଗୁଛି ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ ତହସିଲଦାରଙ୍କ ପାଖକୁ ଗଲି ଜାଗା ପାଇଁ ଖଣ୍ଡେ ଅପ୍ରାୟ କଲି ସେ ଜାଗା ମିଳିଲା ନାହିଁ ତୁମ ଦୁଆରକୁ ସାରେ ଆସିଛି ନାହିଁ ତୁମ ଦୁଆରକୁ ସାରେ ମୁଁ ଆସିଛି ନାହିଁ କିଛି ନ ବୁଝିଲେ ଆମ ସରପଞ୍ଚ ସବୁ ନିରାଶ ହୋଇ ମୁଁ ଆଜି ଆସିଛି ପାଖ ହେ କଲେକ୍ଟର ବାବୁ ତୁମ ପାଦ କଲି ଚୁହାର ଅନ୍ଧ ଦୁଃଖକୁ ଟିକିଏ କରିବ ଦୂର ମୋର ଜାଗା ଗୁଟେ ଜମା ନାହିଁ ଇନ୍ଦ୍ରାବାସ ଘର ଖଣ୍ଡେ ନାହିଁ କେତେ ଦୌଡ଼ି ଦୌଡ଼ି ଅଫିସ ଅଫିସ ଜୀବନ ଗଲାଣି କହି ବିଡିଓଙ୍କ ପାଖରେ ଖରା ବରଷା ଖାଇଲି ବିଡିଓଙ୍କ ଠାରୁ ସୁବିଧା ମୁଁ କିଛି ନ ପାଇ ତହସିଲଦାର ବାବୁ ମତେ ଗୋଡ଼ାଇ ତ ଦେଲେ ସେ ଜାଗା କେବେ ମୋର ନାମରେ ନ କଲେ ବାବୁ ଆଧାର କାର ପାଇଛି ବାବୁ ଆଧାର କାର ପାଇଛି ଆଉ ମୋ ଭାଗ୍ୟରେ କିଛି ନାହିଁ।